ବୁଝିବୁ ଭାଉଜ କାମ କରୁନି ତୁ କିସ ବସି ବାସନ ମାଜୁଛୁ ଭାଉଜ ଦେଖି ଗଲା ଘର ଭିତରେ ଶୋଇଛି। ଶୋଇଛନ୍ତି ତୁ କାହିଁ ଏଠି ବାସନ ମାଜୁଛୁ ଆଉ କିସ କରିବି ଆଜି ଶୋଇଛୁ ଆମେ ତ ବାସନ ମୁଁ ଯାଇ ଭାଉଜ ପଚାରିଲା ସେ ଭାଉଜ ତମେ ବାସନ ମାଜୁନ ବୁଦ୍ଧି ବୋଉ କିସ ବାସନ ମାଜୁଛି ମୁଁ ଏ ବାସନ ମାଜିବି ତମେ ବୋଉ କରା ହେଇଛ ତମେ ବାସନ ମାଜିନ ବୁଦ୍ଧି ବୋଉ ବାସନ ମାଜିବା ମୁଁ ବାହା ହେଇକି ଆସିଲି କଣ ବାସନ ମାଜିବା ପାଇଁ ମୋ ବାପା ଯେତେ ଗୁଡେ ଦେଇଛନ୍ତି ଯୌତୁକ କଣ ବାସନ ମାଜିବା ପାଇଁ ମୁଁ ବାସନ ମାଜିବା ପାରିବି ଯା ତାଙ୍କୁ କଣ ମାଜିବେ ତମେ ଖାଲି ଶୁଅ ବୁଝିବୁ ତୁ ଖୋଲକୁଛୁ ଭାଉଜ ଖୋଲକୁ ନାହାନ୍ତି କି ଭାଉଜର ବା ଅଣ୍ଟା ବିନ୍ଧୁଛୁ ଖାଇଲାବେଳକୁ ମୋବାଇଲ ଦେଖିଲା ବେଳକୁ ଅଣ୍ଟା ବିନ୍ଧୁଛି ଆଉ କାମ କଲା ବେଳକୁ ଅଣ୍ଟା ବିନ୍ଧୁଛି ତାର ଅଣ୍ଟା ବିନ୍ଧୁ ଦେଖିବୁ ତାହେଲେ ମୋବାଇଲ ରିଲ୍ସ କର ଭାଉଜ ପୁଣି କଣ ହେଲା କଣ ତମେ ଏଠି ମୋବାଇଲ ଦେଖୁଛ ଆଉ ବୁଦ୍ଧି ଭୂଷଣ ଖଟୁଛି ଆଉ କଣ ମୁଁ ବସି କାମ କରିବି ନା କଣ ଆଉ କଣ ପାଇଁ କରତେ ଯିବି ସିଏ କାମ କରନ୍ତୁ ତାଙ୍କ ପୁଅ ମତେ ବାହାରକୁ ଆସୁଛନ୍ତି କଣ ମୋର କାମ କରିବା ପାଇଁ ମୁଁ ଆପଣଙ୍କୁ ଇଏ ଟିଭି ୱାସିଂ ମେସିନ୍ ସବୁ ଦେଇଛନ୍ତି କଣ ବସିବା ପାଇଁ ଦେଇଛନ୍ତି କାମ କରିବା ପାଇଁ କଣ କାମ କରିବା ପାଇଁ ତମେ ଯାଇ ଘରେ ରହିଛ ତ ମୋ ସ୍ୱାମୀ ପଇସା ଦଉଛନ୍ତି ମୋ ବାପା ପଇସା ଦଉଛନ୍ତି ମୁଁ ଖାଉଛି ଯାଅ ତାଙ୍କୁ କହିବ ବାସନ ମାଜେ